ଚତୁର୍ଦ୍ଦଶୀ ମହାପ୍ରଭୁଙ୍କର ବୈଶାଖ ମାସମ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ପ୍ରତିବର୍ଷ ବାବାଙ୍କ ଯାତ୍ରା ଏମିତି କରୁଛୁ ଆମେ। ଲୋକ ବହୁତ ବାହାର ଲୋକ ଆମକୁ ସାହାଯ୍ୟ କରୁଛନ୍ତି। ରୋଗ ବୈରାଗ ଭଲ ହେଉଛି। ପ୍ରଭୁଙ୍କ ମହିମା ବଢ଼ି ଚାଲିଛି। ଆଜିକି ହେଇଗଲା 37 ବର୍ଷ ହେଲା ମହାପ୍ରଭୁଙ୍କ କାର୍ଯ୍ୟ। ଭକ୍ତ 2500, 2000 ଲୋକ, 3000 ଲୋକ ଭିତରେ ହବ ମହାପ୍ରଭୁଙ୍କ। ସନ୍ଧ୍ୟାବେଳକୁ 3-4 ହଜାର ଲୋକ ଭିତରେ ହେବେ। ଲୋକ ସବୁ ଖାଇବେ। ଲୋକ ଦାନ କରୁଛନ୍ତି। ସେ ନୃସିଂହ ମହିମା ବହୁତ ପ୍ରସିଦ୍ଧ। ସେ ତାଙ୍କ ମହିମା ସେ ଜାଣିଛନ୍ତି, ମହାପ୍ରଭୁ ଜାଣିଛନ୍ତି। ଭକ୍ତ ଯେ ଏକାଠି ହେଇଯାଉଛନ୍ତି। ନୃସିଂହ ଚତୁର୍ଦ୍ଦଶୀ ମୋର ଏ ଜାଗାକୁ ଆସିବା ହେଇଗଲା 12 ବର୍ଷ। ଠାକୁରଙ୍କର ମହିମା ଯେଉଁଟାକି କହିହେବନି, ଅପରମ୍ପାର। ତନ୍ତ୍ରରେ ଶ୍ରେଷ୍ଠ, ମନ୍ତ୍ରରେ ଶ୍ରେଷ୍ଠ ନୃସିଂହ। ମୋ ଜୀବନ କାଳ ଭିତରେ ମୁଁ ବହୁ ଦୈବୀ ଶକ୍ତି ପୀଠ ବୁଲିଛି, କିନ୍ତୁ ପ୍ରକୃତରେ ଯେଉଁ ଜାଗାରେ ଶକ୍ତି ଥାଏ, ସେ ଜାଗାର ଲୋକ ଦେଖେଇ ହୁଅନ୍ତିନି ଯେ ଆମ ପାଖରେ ଏଇ ଜିନିଷ ଅଛି ବୋଲି। ମୋ ଅନୁଭୂତିର କଥା ମୁଁ କହୁଛି। ମୁଁ ଯେତେବେଳେ ପ୍ରଥମ ଥର ଆସିଲି, ମୁଁ ବ୍ରାହ୍ମଣ କୂଳରେ ଜନ୍ମ। ଆମ ଘର ବଳପୁର ସୁଆଣ୍ଡ ପାଖରେ, ଗୋପବନ୍ଧୁଙ୍କ ଗ୍ରାମ ପାଖରେ। ମୋର କୌଣସି କାର୍ଯ୍ୟ ହେଉନଥିଲା। ମୁଁ ଦକ୍ଷିଣକାଳୀଙ୍କ ପାଖକୁ ଯାଏ ଟିକେ, ମାଆଙ୍କ ପାଖକୁ। ମୁଁ ଯେତେବେଳେ ପ୍ରଥମ ଥର ଏଠିକି ଆସିଲି, ପ୍ରଥମ ଥର ମୋତେ ମହାପ୍ରଭୁଙ୍କର, ନୃସିଂହଙ୍କର ଯିଏ ଏଠି ପୂଜା କରନ୍ତି, ଯେଉଁ ମହାପୁରୁ ପୂଜା କରନ୍ତି, ସିଏ ମୋତେ କହିଲେ, ତୁ ଆଣ୍ଠୁ ପକେଇ ଠାକୁରଙ୍କୁ ଡାକେ, ତୋର କ'ଣ ହେଉଛି, କାହିଁକି ତୋର କୌଣସି ଜିନିଷ ହେଉନି। ମୁଁ ଯେତେବେଳେ ଆଣ୍ଠୁ ପକେଇ ମୁଣ୍ଡିଆଟା ମାରିଲି, ମହାପ୍ରଭୁଙ୍କୁ ଜଣେଇଲି, ମହାପ୍ରଭୁଙ୍କ ମସ୍ତକରୁ ମଣ୍ଡା ଫୁଲ ସିଏ ହାତ ଦେଖେଇଲେ ମହାପ୍ରଭୁ, ଗୋଟେ ପଡ଼ିଲା। କହିଲେ, ଯଦି ଠାକୁରଙ୍କ ଆଜ୍ଞା ହେବ, ତାହେଲେ ମୁଁ ତୋ ପାଇଁ କିଛି କରିବି। ମଣ୍ଡା ଫୁଲ ପଡ଼ିଲା ହାତରେ ପ୍ରଥମ ଥର। ତାପରେ ମୋତେ କହିଲେ, ତା ପୂର୍ବ ଦିନ ମୁଁ ଚିକେନ୍ ଖାଇଥାଏ, ଚିକେନ୍ ପକୋଡ଼ା ଖାଇଥାଏ ଆଉ ଅଣ୍ଡା ଖାଇଥାଏ। ମୋତେ କହିଲେ, ତୁ କାଲି କ'ଣ ଖାଇଥିଲୁ? ମୋର ମନେ ପଡ଼ିଲାନି। ବିଫୋର୍ 12 ବର୍ଷ କଥା ମୁଁ କହୁଛି, 13 ବର୍ଷ ହେଇଯିବ। ସେତେବେଳକୁ ମୋର ହଠାତ୍ କିନା କହିଲେ, ତୁ ଚିକେନ୍ ଖାଇଥିଲୁ, ଅଣ୍ଡା ଚପ୍ ଖାଇଥିଲୁ, ଏଇସବୁ ଜିନିଷ ଖାଇଥିଲୁ କାଲି? ମୁଁ କହିଲି, ଆଜ୍ଞା ଖାଇଥିଲି। ନା, ଯଦି ଖାଇଥିଲି ତାହେଲେ ଏଠିକି ଆସିବୁନି। ମୁଁ କହିଲି, ଆଜ୍ଞା, ଆଜିଠାରୁ ଏଇ ଜାଗା ବନ୍ଦ କଲି, ମୁଁ ଏଇ ଜାଗାକୁ ଆସିବି, ମୁଁ ଆଉ କୌଣସି ଜିନିଷ ଖାଇବିନି। ତାପରେ ମୋର ମାନସିକ ଥିଲା। ମୁଁ ଗୋଟେ ଥର ମୋର ଗାଡ଼ି ହଜେଇ ଦେଇଥିଲି ପୁରୀରେ। ମାଆଙ୍କୁ ମାନସିକ କରିଥିଲି ଦକ୍ଷିଣକାଳୀଙ୍କି। ମା ଭଗବତୀ ବି ଏଠି ଅଛି ମହାପ୍ରଭୁଙ୍କ ପାଖରେ। ପ୍ରଥମେ ଭଗବତୀ ଦୁର୍ଗା ଏ ଜାଗାରେ ଥିଲେ। ସ୍ୱୟଂ ନୃସିଂହ ଏ ଜାଗାକୁ ସ୍ୱୟଂ ଆସିଛନ୍ତି। ସାପ ରୂପରେ ପ୍ରଥମେ ଆସି ରହିଲେ, ବିରାଟ କାୟ ନାଗସାପ ହୋଇ। ତାପରେ ସ୍ୱପ୍ନାଦେଶ ହେଲା। ତାପରେ ମହାପ୍ରଭୁ ସ୍ୱୟଂ ଏଇ ଜାଗାକୁ ଆସିଲେ। ଏଠି ଆମେ କୌଣସି ମହାପ୍ରଭୁଙ୍କୁ ଅଣାଯାଇ ନାହିଁ। ସ୍ୱୟଂ ମହାପ୍ରଭୁ ଏଇ ଜାଗାକୁ ଆସିଛନ୍ତି। ତେଣୁ ତାଙ୍କ ଲୀଳାଖେଳା ସେ କରୁଛନ୍ତି। ଏଇ ଦୀପ ତଳ ଅନ୍ଧାର ଭଳିଆ, ଯେଉଁ ଲୋକ ଯେଉଁ ଜାଗାରେ, ବହୁତ ପୀଠ ଏମିତି ଅଛି, ବହୁତ ଜାଗା ଅଛି, କିଛି ଲୋକ କିଛି ଜାଗାରେ ଭଲ ହେଉଛନ୍ତି। ତେଣୁ ଏଇ ମହାପ୍ରଭୁଙ୍କ ପାଖରେ ଯେଉଁମାନଙ୍କର ଆଶୀର୍ବାଦ ଥିବ, ନିଶ୍ଚିତ ସେମାନେ ଉପକୃତ ହେଉଛନ୍ତି। ଆପଣମାନେ ମଧ୍ୟ ଆଜିରେ କେତେ ଜଣ ଭକ୍ତ ଆସିଛନ୍ତି, ତାଙ୍କୁ ମଧ୍ୟ ପଚାରିକି ସେମାନଙ୍କର କ'ଣ ସେମାନେ ଉପକାର ପାଇଛନ୍ତି, ଆପଣ ଜାଣିପାରିବେ। ମୁଁ ମସ୍ତ ବଡ଼ ସଙ୍କଟ ଡିଟେଲ୍ସ କହିବାକୁ ଚାହୁଁନି। ଯେଉଁ ଜିନିଷଟା କି ମୋତେ ଏଇ ମହାପ୍ରଭୁଙ୍କ ପାଖରେ ମୁଁ ଉଦ୍ଧାର ହେଇଛି, ଯାହାଫଳରେ କି ମୁଁ ମନସ୍ଥ କରିଛି, ମୋର ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ଏଇ ଜାଗା କେବେ ଛାଡ଼ିବି ନାହିଁ। ଜୟ ନରସିଂହ। ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ଏଠାର ଯିଏ ସେବା କରୁଛନ୍ତି, ନରସିଂହ ମହାପ୍ରଭୁଙ୍କର ସେବକ ଶ୍ରୀ ନବ ମହାପ୍ରଭୁ, ମୁଁ ତାଙ୍କ ଗୁରୁ ରୂପେ ମୁଁ ଯେହେତୁ ଉପକାର ପାଇଛି, ଯେଉଁ ଜିନିଷଟା କି ମୋତେ କେହି କରିପାରିବେନି, ମୋ ଆତ୍ମା, ମୋ ନିଜ ହୃଦୟ ଅନୁଭବ କରିଛି। ତେଣୁ ମୁଁ ଚିର ପର୍ଯ୍ୟନ୍ତ ଏଇ ଜାଗା କେବେ ଛାଡ଼ିବିନି କି ମୁଁ ସେ ଗୁରୁଙ୍କୁ କେବେ ଛାଡ଼ିବିନି। ଜୟ ଅଭୟଲକ୍ଷ୍ମୀ ନରସିଂହ। ସୁଶାନ୍ତ ମହାନା। ମୋ ଘର ହେଉଛି କେଣ୍ଡୁପୁର ପଞ୍ଚାୟତ ସ୍ୱାଇଁକେରା। ମୋ ଅନୁଭୂତି କଥା ମୁଁ କ'ଣ କହିବି ଆଜ୍ଞା? ମୁଁ ଏ ଜାଗା ବିଷୟରେ କିଛି ବି ଜାଣିନଥିଲି। ଯେତେବେଳେ ମୋ ବାବାକୁ ସେକେଣ୍ଡ ଷ୍ଟେଜ୍ କ୍ୟାନ୍ସର ହେଇଥିଲା, ସେତେବେଳେ ଆମ ଗାଁର ଜଣେ ଖୁଡ଼ି ଲେଖା ହେବେ, ସେ କହିଲେ, ଚାଲେ ବାବାଙ୍କ ପାଖକୁ ଟିକେ ଯିବା, ବାବାଙ୍କ ଟିକେ କ'ଣ ପଚାରିବା, କ'ଣ କହୁଛନ୍ତି। ଯେତେବେଳେ ବାବାଙ୍କ ପାଖକୁ ଆସିଥିଲି, ବାବା କହିଥିଲେ ଯେ ନାଇଁ, କିଛି ବ୍ୟସ୍ତ ହୋନା, ଭଲ ହେଇଯିବ। ଯେତେବେଳେ କଟକ ବୁଲିଲି, କଟକରେ ଯେତେବେଳେ ଫେରେଇ ଦେଲେ, ସେତେବେଳେ ବାଇଆ ଅଧା ବାଇଆ ହେଇଯାଇଥିଲେ। ସେତେବେଳେ ବାବାଙ୍କ ପାଖକୁ ଯେତେବେଳେ ଆସିଲି, ବାବା କହିଲେ ଯେ ନାଇଁ, ବ୍ୟସ୍ତ ହୋନା, ସବୁ ଠିକ୍ ହେଇଯିବ। ତାପରେ ବାବାଙ୍କୁ ଏମ୍ସ ନେଇକି ପକେଇଲି। ଏମ୍ସ 15 ଦିନ ପଡ଼ିବା ପରେ ବାବା ବାଉଳ ଚାଉଳ ସେଠି ହେବାରୁ ମୁଁ ତାପରେ ବାବାଙ୍କ ପାଖକୁ ସେତେବେଳେ ଫୋନ୍ କରିଥିଲି। ମୁଁ କହିଲି, ବାବା, ବାବା ଏମିତି ହେଉଛନ୍ତି, କ'ଣ କରିବା? ନା, କିଛି ହେବନି, ବ୍ୟସ୍ତ ହୋନା। ତା ସେଠି ଅପରେସନ୍ ହେଲା। ଛୋଟିଆ ଅପରେସନ୍ଟେ ହେଇଥିଲା, ଯାହାକି ବାଇପାସ୍ ହେବାର ବହୁତ ସମ୍ଭାବନା ଥିଲା। ବାବାଙ୍କ ଦୟାରୁ ସେତକ ବନ୍ଦ ହେଇଗଲା। ଏବେ ମୋ ବାବା ସୁସ୍ଥ ଅଛନ୍ତି। ॐ श्रीमदपयोनिधिनिकेतन चक्रपाणिः भोगीन्द्र भोगमणिरञ्जित पुण्यमूर्ते जोगीश शाश्वतं शरणं भवाधिपूतं। ପ୍ରଭୁ ହେ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଶ୍ରୀ ଲକ୍ଷ୍ମୀ ନୃସିଂହାଭ୍ୟାଂ ନମୋ ନମଃ। ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ପୀଠ। ଏ ପୀଠରେ ବହୁତ ମାହାତ୍ମ୍ୟ ଅଛି। ଏ ପୀଠରେ ଅପୁତ୍ର ପୁତ୍ର ସନ୍ତାନ ପାଇଛନ୍ତି। ଏ ପୀଠରେ ସମସ୍ତ ବିଭିନ୍ନ ପ୍ରକାର ରୋଗୀମାନଙ୍କ ପାଇଁ ଏ ପୀଠ ରୋଗୀମାନେ ଆରୋଗ୍ୟ ହୋଇ ଯାଉଛନ୍ତି। ଏ ପୀଠର ବହୁତ ମାହାତ୍ମ୍ୟ ଅଛି। ଏ ପୀଠରେ ଇଏ ହେଉଛନ୍ତି ଯଜ୍ଞ ସମ୍ଭୂତ ଯଜ୍ଞ ନୃସିଂହ। ଏ ଯଜ୍ଞ ବହୁତ ବହୁତ ଦିନ ହେବ ହେଉଛି। ଏ ଯଜ୍ଞ ବହୁତ ଦିନ ହେବ ହେଉଛି। ଦର୍ଶନ କରିବା ପାଇଁ କଣ କହିବେ? ଶ୍ରଦ୍ଧାଳୁମାନ ଭକ୍ତମାନଙ୍କୁ ଯେ ପ୍ରଭୁଙ୍କ ଆଶୀର୍ବାଦ ନେଇ ବିଶ୍ୱର କଲ୍ୟାଣ କରନ୍ତୁ ଏବଂ ଭକ୍ତ ନିଜ ମା କଲ୍ୟାଣ ବିଧାନ କରନ୍ତୁ। এই অনুষ্ঠাନ ଏଇ ଯୋଉ ରହିଛି ଏଠି ମହାତ୍ମ୍ୟ କଣ ରହିଛି ଏଠି ମା ଶ୍ରଦ୍ଧାଳୁ? ଏ ପୀଠର ମାହାତ୍ମ୍ୟ ହେଲା ଯେ ଅପୁତ୍ରିକ ପୁତ୍ର ସନ୍ତାନ ପାଆନ୍ତି। ଯେତକ ଦୁରାସ କ୍ୟାନ୍ସର ଭଳି ରୋଗୀମାନେ ଭଲ ହୋଇ ଏ ପୀଠରୁ ଯାଉଛନ୍ତି।